ଭୁବନେଶ୍ୱରର ଅମରାବତୀ ପଦଯାତ୍ରାରେ ବାହାରିଲେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ଗାନ୍ଧୀ ଜୟନ୍ତୀ ଅବସରରେ ମୁକ୍ତିକାନ୍ତ ଦୀର୍ଘ 800 କିଲୋମିଟରର ପଦଯାତ୍ରା ଆରମ୍ଭ କରିଛନ୍ତି। ପୂର୍ବରୁ ରାଉରକେଲାରୁ ଦିଲ୍ଲୀ ଯାତ୍ରା କରିଥିବା ମୁକ୍ତିକାନ୍ତ ଏଥର ନୂଆ ବାର୍ତ୍ତା ନେଇ ଅମରାବତୀ ଚାଲିବା ଆରମ୍ଭ କରିଛନ୍ତି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଥିବା ସୀମା ବିବାଦର ସ୍ଥାୟୀ ସମାଧାନର ବାର୍ତ୍ତା ନେଇ ମୁକ୍ତିକାନ୍ତ ଯାତ୍ରା ଆରମ୍ଭ କରିଛନ୍ତି। ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଲାଗି ରହିଛି ସୀମା ବିବାଦ, ଉଭୟ ରାଜ୍ୟ ବିବାଦ ଏବେ ସୁପ୍ରିମକୋର୍ଟଙ୍କ ବିଚାରାଧୀନ ଅଛି। ଏହାର କୌଣସି ସମାଧାନ ହୋଇପାରିନଥିବା ବେଳେ ଭୟଭୀତ ଅବସ୍ଥାରେ କାଳାତିପାତ କରୁଛନ୍ତି ଉଭୟ ସୀମା ବାସିନ୍ଦା। ତେଣୁ ଉଭୟ ରାଜ୍ୟବାସୀଙ୍କ ମଧ୍ୟରେ ଭଲ ପାଇବା ସ୍ଥାପନ କରିବାକୁ ଭୁବନେଶ୍ୱରରୁ ଆନ୍ଧ୍ରର ଅମରାବତୀ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ଆମର ଯେଉଁ ବର୍ତ୍ତମାନ ଯେଉଁ ସୀମା ବିବାଦ ଚାଲିଛି ଆନ୍ଧ୍ର ଓଡ଼ିଶା, ଆନ୍ଧ୍ର ୱେଷ୍ଟ ଓଡ଼ିଶା ୱେଷ୍ଟ ବେଙ୍ଗଲ, ତ ଏଇଟା କେଉଁଠି ନା କେଉଁଠି ଖରାପ ମେସେଜ୍ ଦେଉଛି ପୁରା ଭାରତବର୍ଷରେ। ଆଉ ସେଥିପାଇଁ ପଦଯାତ୍ରା ଆରମ୍ଭ କରୁଛି ଆଜି ଗାନ୍ଧୀ ଜୟନ୍ତୀରୁ। ଏଠୁ ମୁଁ ଯିବି ନବୀନ ନିବାସ, ନବୀନ ନିବାସରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଯିବି ଜଗମୋହନ ରେଡ୍ଡିଙ୍କ ସାର୍ଙ୍କ ସହିତ ଭେଟ କରିବା ପାଇଁ। ପାଖାପାଖି 800 କିଲୋମିଟର ରହିବ ଏଇଟା, ମୋତେ ଏଇଟା 800 କିଲୋମିଟର କଭର କରିବା ପାଇଁ 45 ଦିନ ଲାଗିବ। ଚେଷ୍ଟା କରୁଛି କି ଏ ପଦଯାତ୍ରା ଦ୍ୱାରା ଦୁଇ ରାଜ୍ୟ ଭିତରେ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି ସେ ଶାନ୍ତିରେ କେମିତି ପରିଣତ ହେବ, ଦୁଇ ରାଜ୍ୟର ସରକାର ବସିକି ଏ ଯେଉଁ ସମସ୍ୟା ହେଇଛି ଯେଉଁ ସୀମା ବିବାଦକୁ ନେଇକି ନିଜ ନିଜ ଭିତରେ ଯେଉଁ ଚାଲିଛି ସେଇଟାକୁ କେମିତି ସମାଧାନ କରିହେବ।